ତ ଏ ଭିଡ଼ିଓଟା ଆଜିର ନୁହଁ କି କାଲିର ନୁହଁ, ଏ ଭିଡ଼ିଓଟା ହେଉଛି ସଂକ୍ରାନ୍ତି ଦିନର। କାହିଁକି ନା ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ଆଗରେ ସେୟାର କରିପାରିନଥିଲି, ତ ସରି। ତ ଏଠି ଦେଖିପାରୁଥିବେ, ଆମ ଦିନଟି ଆରମ୍ଭ ହୋଇଯାଇଛି। ମୁଁ ସକାଳୁ ଟିକେ ମୋ ଝିଅ କତିରେ ମ୍ୟାଗି ଖାଇ ଦେଇ ଆସିଯାଇଛି। ଆଉ ଇଏ ତାଙ୍କର ଏଠି ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରୁଛନ୍ତି, ଫୁଲେଇ ହେଉଛି। ଆଉ ଆପଣମାନେ ଜାଣିଥିବେ ତ, ସାତପୁରୀ ଅମାବାସ୍ୟାରେ ଘାଣ୍ଟ ତରକାରୀ ହୁଏ। କିନ୍ତୁ ଆମ ଏପଟରେ ଅଛି କି ଗର୍ଭଣା ସଂକ୍ରାନ୍ତିରେ ଘାଣ୍ଟ ତରକାରୀ ହୁଏ। ସେଥିପାଇଁ ଆମେ ଘାଣ୍ଟ ତରକାରୀ ବନେଇବୁ ବୋଲି ଏଠି ସାତ ପ୍ରକାର ଡାଲି ନେଇଯାଇଛୁ। ଆଉ ସାତ ପ୍ରକାର ମାନେ ପରିବା ଯେଉଁ କୁହନ୍ତି କି, ସାତ ପ୍ରକାର ନୁହଁ, ନଅ ପ୍ରକାର ହେଇଯାଇଥିବ କି କ'ଣ କି 10 ପ୍ରକାର ହେଇଯାଇଥିବ, ସେଇଟା ବି ମୁଁ କହିପାରିବିନି। ତ ଏଠି ଆମର ଡାଲମା ପୁରା ଅଲମୋଷ୍ଟ ରେଡ଼ି ହେଇଯାଇଛି। ତାକୁ ଟିକେ ଛୁଙ୍କ ମାରି ତଡ଼କା ଦେଇ ଆମେ ଖାଇବା ପାଇଁ ଯିବୁ। ତ ସେଥିପାଇଁ ତାକୁ ତଡ଼କା ଦେବା ଦରକାର କି ନାହିଁ? ଆମେ ଏଠି ତାକୁ ତଡ଼କା ଦେଇଦେଲୁ। ତଡ଼କା ଦେଇ ସାରିବା କିଛି ସମୟ ପରେ ଆମର ମନେ ପଡ଼ିଲା କି ତା ଦେହରେ ଆମେ ନଡ଼ିଆଟା ବା ଛାଡ଼ି ଦେଇଛୁ। ତ ଏଠି ଆମ କାଳି କାହିଁକି ମାଡ଼ ଖାଉଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ଇଲୋ, ଆମ ପଟାଳି ହେଇଛି, ତା ଦେହରେ ଯାଇ ଫଳେଇକିରି ଖାଉଛି।